ଆପଣ କ'ଣ ନିୟମିତ ଭାବରେ ଆପଣଙ୍କ ଖାଦ୍ୟରେ ପିଜୁଳିକୁ ଆଡ଼୍ କରିଛନ୍ତି କି? ଆପଣ ଜାଣନ୍ତି କି ପିଜୁଳି ଖାଇଲେ ଆମର ଶରୀରରେ କ'ଣ ଉପକାର ହୁଏ? ତେବେ ଚାଲନ୍ତୁ ଆଜି ଜାଣିବା ପିଜୁଳି ବିଷୟରେ। ଜୟ ଜଗନ୍ନାଥ। ପିଜୁଳି ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ପିଜୁଳିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ସେଥିପାଇଁ ଆପଣଙ୍କୁ ଅନେକ ଭାଇରାଲ ରୋଗରୁ ରକ୍ଷା କରିଥାଏ। ପିଜୁଳି ହଜମ ପ୍ରକ୍ରିୟାକୁ ସକ୍ରିୟ କରିଥାଏ। ପିଜୁଳିରେ ଭରପୁର ମାତ୍ରାରେ ଫାଇବର ରହିଥିବା ଯୋଗୁଁ ଆମକୁ ହଜମ କରିବାରେ ହେଲ୍ପ କରେ, କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। ପିଜୁଳି ଓଜନ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ପିଜୁଳି ଆମର ପିଜୁଳିରେ ଥିବା ଡାଇବେଟିସ୍, ପିଜୁଳି ଆମର ଖାଇବା ଦ୍ୱାରା ଆମକୁ ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ। ଏହା ସେବନ ଦ୍ୱାରା ରକ୍ତନଳୀ ଆମର ସଫା ହୋଇଥାଏ। ପିଜୁଳି ଆମକୁ ହୃଦୟ ରୋଗ ରୋକିବାରେ ହେଲ୍ପ କରେ। ପିଜୁଳି ଖାଇବା ଦ୍ୱାରା, ଏହାଦ୍ୱାରା ଆମର ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ପିଜୁଳିରେ ଭିଟାମିନ୍ ଏ ଭରପୁର ମାତ୍ରାରେ ରହିଥାଏ। ସେଥିପାଇଁ ଆମର ଦୃଷ୍ଟିଶକ୍ତି ତୀକ୍ଷ୍ଣ ହୋଇଥାଏ। ଚକ୍ଷୁ ରୋଗକୁ ରକ୍ଷା, ଚକ୍ଷୁ ରୋଗରୁ ଆମକୁ ପିଜୁଳି ଖାଇବା ଦ୍ୱାରା ଚକ୍ଷୁ ରୋଗରୁ ଆମକୁ ରକ୍ଷା କରିଥାଏ। ପିଜୁଳି ରକ୍ତ ପରିଷ୍କାର କରିବାରେ ସାହାଯ୍ୟ କରେ। ତେଣୁ ପିଜୁଳି ଖାଇବା ଦ୍ୱାରା ଆମେ ଏତେ ଗୁଡ଼ିଏ ଉପକାର ପାଇଥାଉ। ତେବେ ଆମେ ନିୟମିତ ଭାବରେ ପିଜୁଳି ଖାଇବା ଦରକାର। ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ।